ଏଇଟା ତ ଆପଣମାନେ କେବେ ନା କେବେ ନିଶ୍ଚୟ ଦେଖିଥିବେ। ଆପଣମାନଙ୍କ ଘରେ ଯୋଉ ବୃଦ୍ଧ ଲୋକମାନେ ଅଛନ୍ତି, ସେମାନେ ଖାଇବା ପୂର୍ବରୁ କିଷ୍ଟୁନ ଦିଅନ୍ତି। ମାନେ ସେମାନେ ଖାଇବା ପୂର୍ବରୁ ଅଳ୍ପ ଖାଇବା ଭଗବାନଙ୍କ ନାମରେ ତଳେ ରଖନ୍ତି। ହେଲେ ସତରେ କଣ ଭଗବାନ ସେ ଖାଇବାକୁ ଖାଇଥାନ୍ତି? ଦେଖନ୍ତୁ, ଠିକ ଏଇ ଘଟଣା ରାଜସ୍ଥାନରେ ଥିବା ଗୋଟେ ବୁଢା ଲୋକ ସହ ହୋଇଥିଲା, ଯିଏ କି ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟେ ବଡ ଭକ୍ତ ଥିଲା। ଆଉ ସେ ଖାଇବା ପୂର୍ବରୁ କିଛି ଖାଇବା ଶ୍ରୀକୃଷ୍ଣଙ୍କ ନାମରେ ତଳେ ରଖିବ। ହେଲେ ଏଇ କଥାଟି ତା ସ୍ତ୍ରୀକୁ ଜମା ବି ଭଲ ଲାଗୁନଥିଲା। ଦିନେ ତାଙ୍କ ଘରେ ଲଡୁ ହୋଇଥିଲା ଆଉ ସେ ବୁଢା ଲୋକଟି ଖାଇବା ପୂର୍ବରୁ କିଛି ଲଡୁକୁ ନେଇ ତଳେ ରଖିଲା, ଯାହା ଦେଖି ତା ସ୍ତ୍ରୀ ବହୁତ ଜୋରେ ରାଗିଗଲା ଆଉ କହିଲା କି, ଯୋଉ କୃଷ୍ଣଙ୍କୁ ତମେ ଖାଇବା ପୂର୍ବରୁ ଖାଇବାକୁ ଦଉଛ, ଆଜି ଯଦି ତମର ସେ କୃଷ୍ଣ ଏ ଖାଇବାକୁ ନ ଖାଇବେ, ତାହେଲେ ମୁଁ ତମ କଥା ବୁଝିନେବି। ତା ସ୍ତ୍ରୀକୁ ସେ ଭୁଲ ପ୍ରମାଣିତ କରିବା ପାଇଁ ସବୁ ଲଡୁକୁ ନେଇ ଭଗବାନଙ୍କ ପାଖକୁ ଚାଲିଗଲା ଆଉ ଅପେକ୍ଷା କଲା କି କେତେବେଳେ ଭଗବାନ ଆସି ତା ଲଡୁ ସବୁକୁ ଖାଇବେ। ଦିନରୁ ରାତି ହେଇଗଲା, ହେଲେ ଭଗବାନ ତା ଲଡୁ ଖାଇବାକୁ ଏଯାଏଁ ବି ଆସିଲେନି। କିନ୍ତୁ କିଛି ସମୟ ପରେ ମାଛି ଆଉ ପିମ୍ପୁଡି ମାନେ ତା ଲଡୁ ଖାଇବାକୁ ଆସିଗଲେ ଆଉ ସେ ବୁଢା ଲୋକଟି ମାଛି ପିମ୍ପୁଡି ମାନଙ୍କୁ ଘଉଡାଇ ଦେଲା। ତାପରେ ଆସି ପହଞ୍ଚିଗଲା କୁକୁର ସେ ଲଡୁକୁ ଖାଇବା ପାଇଁ। କିନ୍ତୁ ସେ ବୁଢା ଲୋକଟି ତ ଭଗବାନଙ୍କୁ ଅପେକ୍ଷା କରିଛି, ସେଥିପାଇଁ ସେ କୁକୁରକୁ ବି ଘଉଡାଇ ଦେଲା। ତା କିଛି ସମୟ ପରେ ଆସି ପହଞ୍ଚିଗଲା ଗୋଟେ ଭିକାରୀ। ଶେଷରେ ସେ ବୁଢା ଲୋକଟି ରାଗି ଯାଇ ସବୁ ଲଡୁକୁ ନେଇ ବାହାରେ ଫୋପାଡ଼ି ଦେଲା ଆଉ ସିଧା ଘରକୁ ଯାଇ ଭାବିଲା କି ମୋ ସ୍ତ୍ରୀ ଯାହା କହୁଥିଲା ଠିକ କହୁଥିଲା, ଭଗବାନ ଏ ଦୁନିଆରେ ନାହାନ୍ତି। ଏଇ କଥା ଭାବି ସେ ଶୋଇ ପଡିଲା। ଠିକ ସେ ଶୋଇବା ପରେ ତା ସ୍ୱପ୍ନରେ ଭଗବାନ ଆସି କହିଲେ କି ତୋ ଲଡୁର ସ୍ୱାଦ ବହୁତ ଭଲ ହେଇଥିଲା ଆଉ ତୁ ମତେ ଚିହ୍ନି ପାରିଲୁ ନାହିଁ। ଠିକ ଏହିପରି ଆମମାନଙ୍କ ଜୀବନରେ ବି ଭଗବାନ କୋଉ ନା କୋଉ ରୂପରେ ଆମ ସହିତ ଅଛନ୍ତି, ହେଲେ ଆମେ ତାଙ୍କୁ ଚିହ୍ନି ପାରୁନେ। ହେଲେ ଆପଣମାନେ କେବେ ଜାଣିପାରିଛନ୍ତି କି ଭଗବାନ ଆପଣଙ୍କର ସାଥିରେ ଅଛନ୍ତି ବୋଲି? ଜୟ ଶ୍ରୀକୃଷ୍ଣ।